ନମସ୍କାର ସାଙ୍ଗମାନେ, ଆଜି ଆମେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବିଷୟରେ କିଛି ସାଧାରଣ ଜ୍ଞାନ ଜାଣିବା। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ହେଉଛି, ଜଗନ୍ନାଥଙ୍କ ରଥର ନାମ କ'ଣ? ନନ୍ଦିଘୋଷ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଜଗନ୍ନାଥଙ୍କ ପୂର୍ବ ଦ୍ୱାରକୁ କ'ଣ କୁହାଯାଏ? ସିଂହ ଦ୍ୱାର। ଜଗନ୍ନାଥଙ୍କ ପଶ୍ଚିମ ଦ୍ୱାରକୁ କ'ଣ କୁହାଯାଏ? ବ୍ୟାଘ୍ର ଦ୍ୱାର। ଜଗନ୍ନାଥଙ୍କ ଉତ୍ତର ଦ୍ୱାରକୁ କ'ଣ କୁହାଯାଏ? ହସ୍ତୀ ଦ୍ୱାର। ଜଗନ୍ନାଥଙ୍କ ଦକ୍ଷିଣ ଦ୍ୱାରକୁ କ'ଣ କୁହାଯାଏ? ଅଶ୍ୱ ଦ୍ୱାର। ତାପରେ ପ୍ରଶ୍ନ ହେଉଛି, ଜଗନ୍ନାଥଙ୍କ ରଥର କେତୋଟି ଚକ ଥାଏ? 16ଟି। ଜଗନ୍ନାଥଙ୍କ ବସ୍ତ୍ରର ରଙ୍ଗ କ'ଣ? ଉତ୍ତର ନାଲି ଏବଂ ହଳଦିଆ। ଜଗନ୍ନାଥଙ୍କ ରଥ ଦଉଡ଼ିର ନାମ କ'ଣ? ଉତ୍ତର ଶଙ୍ଖଚୂଡ଼। ଜଗନ୍ନାଥଙ୍କ ଚକ୍ରର ନାମ କ'ଣ? ଉତ୍ତର ସୁଦର୍ଶନ। ବଳଭଦ୍ରଙ୍କ ରଥର ନାମ କ'ଣ? ଉତ୍ତର ହେଉଛି ତାଳଧ୍ୱଜ। ବଳଭଦ୍ରଙ୍କ ରଥର କେତୋଟି ଚକ ଅଛି? 14ଟି। ବଳଭଦ୍ରଙ୍କ ବସ୍ତ୍ରର ରଙ୍ଗ କ'ଣ? ନାଲି ଏବଂ ନୀଳ। ବଳଭଦ୍ରଙ୍କ ରଥ ଦଉଡ଼ିର ନାମ କ'ଣ? ଉତ୍ତର ହେଉଛି ବାସୁକି। ବଳଭଦ୍ରଙ୍କ ରଥର ଶୁଆଙ୍କ ନାମ କ'ଣ? ଉତ୍ତର ହେଉଛି ଶ୍ରଦ୍ଧା ଏବଂ ବିଶ୍ୱାସ। ସୁଭଦ୍ରାଙ୍କ ରଥର ନାମ କ'ଣ? ଉତ୍ତର ହେଉଛି ଦର୍ପଦଳନ। ସୁଭଦ୍ରାଙ୍କ ରଥର ଚକ କେତୋଟି ଅଛି? ଉତ୍ତର ହେଉଛି 12ଟି। ସୁଭଦ୍ରାଙ୍କ ବସ୍ତ୍ରର ରଙ୍ଗ କ'ଣ? ନାଲି ଏବଂ କଳା। ସୁଭଦ୍ରାଙ୍କ ରଥର ଦଉଡ଼ିର ନାମ କ'ଣ? ସ୍ୱର୍ଣ୍ଣ ଚୂଡ଼ା। ସୁଭଦ୍ରାଙ୍କ ରଥର ଶୁଆଙ୍କ ନାମ କ'ଣ? ସୁପର୍ଣ୍ଣା ଏବଂ ଦଶପୂର୍ଣ୍ଣା। ଜଗନ୍ନାଥଙ୍କ ରଥର ଶୁଆଙ୍କ ନାମ କ'ଣ? ଜୀବ ଏବଂ ପରମ। ଜଗନ୍ନାଥଙ୍କ ରଥରେ କେତେ ଖଣ୍ଡ କାଠ ବ୍ୟବହାର ହୁଏ? 832 ଖଣ୍ଡ। ବଳଭଦ୍ରଙ୍କ ରଥରେ କେତେ ଖଣ୍ଡ କାଠ ବ୍ୟବହାର ହୁଏ? 763 ଖଣ୍ଡ। ସୁଭଦ୍ରାଙ୍କ ରଥରେ କେତେ ଖଣ୍ଡ କାଠ ବ୍ୟବହାର ହୁଏ? 593 ଖଣ୍ଡ। ବଳଭଦ୍ରଙ୍କ ରଥର ଚକ୍ରର ନାମ କ'ଣ? କାଳ ସମ୍ଭର। ସୁଭଦ୍ରାଙ୍କ ରଥର ଚକ୍ରର ନାମ କ'ଣ? ଦୀପ୍ତି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।